ରାଜ୍ୟର ଅଠରଟି ବ୍ଲକରେ ଖୋଲିବ ସ୍ନାତକ ସ୍ତରୀୟ ବା ଯୁକ୍ତ ତିନି ମହାବିଦ୍ୟାଳୟ ଏଠାରେ କଳା ବିଭାଗ ଖୋଲିବା ସହ ଦୁଇ ହଜାର ଚବିଶ ପଚିଶ ଶିକ୍ଷାବର୍ଷ ଠାରୁ ନାମଲେଖା ଓ ପାଠପଢା ମଧ୍ୟ ଆରମ୍ଭ ହେବ ଶିକ୍ଷାରେ ସମାନତା ଓ ଉତ୍କର୍ଷ ଆଣିବା ସହ ଶିକ୍ଷାକୁ ସୁଦୂର ପ୍ରସାରୀ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଗଜପତିର ଗୁମ୍ମା ଗଞ୍ଜାମର ଧାରାକୋଟ କଳାହାଣ୍ଡିର ଛୁଆମୂଳ ରାମପୁର କନ୍ଧମାଳର ଖଜୁରୀପଡା କୋରାପୁଟର ବନ୍ଧୁଗାଁ ନାରାୟଣପାଟଣା ମାଲକାନଗିରିର ଚିତ୍ତକୋଟା ମୟୁରଭଞ୍ଜର ତିରିଙ୍ଗ ନବରଙ୍ଗପୁରର ତେନ୍ତୁଡିଖୁଣ୍ଟି କସା ବୁମୁଡ଼ା ଝରିଗାଁ ରାୟଗଡ ରାୟଗଡାର କାଶୀପୁର ରାମନାଗୁଡା ଚନ୍ଦ୍ରପୁର ସୁନ୍ଦରଗଡ଼ର ନୂଆ ଗାଁ ଗୁରୁଣ୍ଡିଆ କୁଆରମୁଣ୍ଡା ଆଦି ବ୍ଲକରେ ଏହି ସ୍ନାତକ ମହାବିଦ୍ୟାଳୟ ଖୋଲାଯିବ ଏହି ସବୁ ମହାବିଦ୍ୟାଳୟ ପାଇଁ ବ୍ଲକ ହେଡ କ୍ୱାର୍ଟର ଠାରୁ ପାଞ୍ଚ କିଲୋମିଟର ପରିସୀମା ଭିତରେ ଦଶ ଏକର ଜମି ଯୋଗାଇ ଦେବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଉଚ୍ଚଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଅରବିନ୍ଦ ଅଗ୍ରୱାଲ ନିର୍ଦ୍ଦେଶ ଦେଇଛନ୍ତି ଏଥିସହ ମହାବିଦ୍ୟାଳୟ ଗୁଡିକର ନିଜସ୍ୱ ଭିତ୍ତିଭୂମି ବିକାଶ ନ ହେବା ପର୍ଯ୍ୟନ୍ତ